ପିଲାମାନେ ନମସ୍କାର। ତୁମେମାନେ ମିତ ବସ ନା? ମିତ ବସିଲେ ସାଙ୍ଗ ହୋଇ ଖେଳ, ପରସ୍ପରର ସୁଖ ଦୁଃଖରେ ପାଖରେ ଠିଆ ହୁଅ, ଆଉ ବିପଦ ପଡ଼ିଲେ ତ ଆଗେ ଦୌଡ଼ି ଯାଇ ଠିଆ ହୁଅ, ଠିକ୍ ନା? ସେଇଭଳି ଦୁଇ ଜଣ ମିତଙ୍କ କଥା ତୁମକୁ ଆଜି କହୁଛି। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ, ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା, ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା, ପାଖକୁ ଯାଇ କହିଲା, କୁକୁଡ଼ା ଭାଇ ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା, କହିଲା, ରହ ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା, କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ଯା ଯା, ବିଚାରା ବିଲୁଆ ଆଉ କୁକୁଡ଼ାକୁ ଖାଇପାରିଲା ନାହିଁ। କୁକୁଡ଼ା ଡାକରେ କେମିତି କୁକୁର ଭୋ ଭୋ କରି ଚାଲି ଆସିଲା ଆଉ ବିଲୁଆକୁ ତଡ଼ିଦେଲା। ତାକୁ ହିଁ ତ କହନ୍ତି ସଚ୍ଚା ମିତ। ଏଇଭଳି ମିତ ବସିବା ନା, ବିପଦରେ ଆପଦରେ ସାହା ହେବା। ଶୁଣିଲ କେଡ଼େ ସୁନ୍ଦର ବିଷୟଟି? ଆସ ଏବେ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ କରିନେବା। ଏଇ ଦେଖ, ଅଭ୍ୟାସ ପ୍ରଶ୍ନ ଏକରେ କହିଛି ଛବି ଦେଖି ପଢ଼ିବା ପାଇଁ। ଗଳ, ନୟନ, ଜାତୀୟ ପତାକା, ଭାଲୁ, ଭାରୁଆ, ଭାକୁର, ଏଗୁଡ଼ିକ ପଢ଼ିବା ସହିତ କ'ଣ କରିବ? ହଁ, ଠିକ୍ ବୁଝିଲ, ଖାତାରେ ଲେଖିଦେଲେ ସୁନା ପିଲା। ଦୁଇ ନମ୍ବରରେ ଦେଖ କେତେ ସୁନ୍ଦର ଛବିଟେ ହେଇଛି। ଏଇ ଅର୍ଦ୍ଧଚନ୍ଦ୍ର ଉପରେ ଗୋଟିଏ ପଟେ ପୁଅଟେ ତୀର ଧରି ବସିଛି, ଅନ୍ୟପଟେ ଝିଅଟି ଚୁଡ଼ି ଧରି ବସିଛି। କ'ଣ କରିବେ ସେମାନେ? ପୁଅଟି ୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ, ତୀର ଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ସେଇଭଳି ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ, ଅକ୍ଷର ଚାରିପଟେ ଗୋଲ କରିବା। ଆସ ଆମେ ବି ସେଇଭଳି କରିବା। ଯେଉଁ ଶବ୍ଦରେ ୟ ଅଛି ତାକୁ ତୀର ସହିତ ଯୋଡ଼ିବା, ଆଉ ଯେଉଁଠି ଭ ଅକ୍ଷର ଅଛି ଯେଉଁ ଶବ୍ଦରେ ତାକୁ ଚୁଡ଼ି ଫିଙ୍ଗି ଗୋଲ କରିବା ତା ଚାରିପଟେ, ହେଲା। ତିନି ନମ୍ବରରେ କହିଛି ପ୍ରଶ୍ନ ଦୁଇର ଛବି ଦେଖି ଲେଖିବା। ଆସ ପ୍ରଶ୍ନ ଦୁଇର ଛବି ଦେଖିବା। ବଡ଼ ତାରା କେତୋଟି, ସାନ ଓ ମଝିଲା ତାରା ମିଶି କେତୋଟି, ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ, ୟ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ କହିବା। ତଳେ ଦେଖ, ଏଗୁଡ଼ିକ ମୁଁ କରିଦେଉଛି, ତୁମେମାନେ ମଧ୍ୟ ଏହାକୁ ଦେଖିବ ଠିକ୍ ଅଛି କି ନାହିଁ, ତାପରେ ଖାତାରେ କରିବ। ଚାରି ନମ୍ବରରେ କହିଛି ଛବି ଓ ଶବ୍ଦ ମିଶାଇ ପଢ଼ିବା। ପ୍ରଥମଟି ଦେଖ କାହାର ଛବି, କୁକୁଡ଼ା, ଆଉ ତାପରେ ଛବିଟି କ'ଣ, କୁକୁରର ଛବି, ଦୁଇ ମିତ। ଏହିଭଳି ଭାବେ ଆମେ ଛବି ଓ ଶବ୍ଦକୁ ମିଶାଇ ପଢ଼ିଲେ ହେବ। ବଣରୁ ବିଲୁଆ ଆସିଲା, ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା, କୁକୁଡ଼ା କୁକୁରକୁ ଡାକିଲା, ବିଲୁଆ ଭୟ କରି ପଳାଇଲା। ପାଞ୍ଚ ନମ୍ବରରେ କହିଛି ଲେଖିବା। ଚାରି ନମ୍ବରରେ ଯେପରି ଆମେ କହୁଥିଲେ ସେହିଭଳି ପାଞ୍ଚ ନମ୍ବରରେ ଏଗୁଡ଼ିକ ଖାଲି ଯେଉଁ ଜାଗା ଗୁଡ଼ିକ ଅଛି ତାକୁ ଲେଖିବା। ଦେଖ ମୁଁ ଲେଖିଛି, ତୁମେ ମଧ୍ୟ ଖାତାରେ ଲେଖିବ। ଏବେ ଛଅ ନମ୍ବର ଦେଖ, ଚିତ୍ରଟି କେଡ଼େ ସୁନ୍ଦର ହେଇଛି। ଏବେ କହିଲ ଡାକଘର ପାଖରେ କ'ଣ ଅଛି, ବିଦ୍ୟାଳୟ, ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି, ମନ୍ଦିର, ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି, ବିଦ୍ୟାଳୟ। କେଡ଼େ ସୁନ୍ଦର ଚିତ୍ରରେ ପାଠ ହେଇଗଲା ନା? ଆଉ ଏଇଥିରେ ଆମ ଅଭ୍ୟାସ ପ୍ରଶ୍ନ ବି ଆଜିର ଏଇଠି ସରିଲା।
ପିଲାମାନେ ପାଠ ପଢ଼ି ମଜା ଲାଗୁଛି ନା? ତାହେଲେ ଲାଇକ୍ କମେଣ୍ଟ କର। ପ୍ରଥମ ଦ୍ୱିତୀୟ ତୃତୀୟର ସାହିତ୍ୟ ପାଠ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ନମସ୍କାର।